हाय फ्रेंड्स, मु अबनी प्रधान मु आपण मानु स्वागत करछि मा जोगमय अबनी प्रधान यूट्यूब चैनल को। तले आज आसंतु जानिबा तंत्र प्रयोग विधि रे अपराजितार द्रव्य गुण, तार चमत्कार गुण सब कोन रहिछि तार बाबत रे जानिबा। किंतु फ्रेंड्स, ए बाबत रे कहिया पूर्व मु आपण मानु को एट कहि रखुछि, जदि आपण माने आम चैनल को नुआ हो आसछन्ते आम चैनल को सब्सक्राइब करन तल तले थिबा लाल बटन तापर घंटी टिकु दबे दे आम चैनल टिकु प्रथमे सब्सक्राइब करनेबे एवं तत्संगे संगे जब भिड भल लगता है लाइक करेंगे, कमेंट्स करेंगे, शेयर करेंगे। आज्ञा, शेयर तो निश्चित करूँ कारण आप गोटे शेयर हुए तो अगर कह जीवन में उपकार आनी दबे तेनाली शेयर करेंगे जमा ही भूल। तर आसंत आरंभ कर आज टॉपिक तंत्र प्रयोग विधि अपराजितार द्रव्य गुण। पृथ्वी यही मटी पर आम जन्म, यही मटी में स्वर्गपुरी रही, यही मटेरियल नरकपुरी रही। पुराण रे प्रमाण रही लक्ष्मण शक्ति भेद रे हनुमान गंधमर्धन को आनी विशल्य करणी रस द्वारा लक्ष्मण शक्ति भेद रु बंची संपूर्ण बलवीर्य पर दिन सुस्थ सबल हो रावण सहित युद्ध घोषणा कर माने अनुमान कर दर्शक बंधु प्रत्येक गछर किसी द्रव्य गुण निश्चित भाव रही तार प्रयोग विधि टी विश्वास सहित चिंता करसुमारी जीव असंख्य गुल्मलता वृक्ष रही विज्ञान गवेषणा हो डाक्तरी आयुर्वेद होमोपैथी र विभिन्न प्रकार औषध तैयारी होई चिकित्सा पे बाहर को जाउछि। आहुरी सूक्ष्मति सूक्ष्म तंत्र शक्ति जहार ज्ञान आज समाज में नहीं, मुनि ऋषि जुगर आई विशुद्ध तंत्रधारा आज गोटे केमती स्थान पलटि जा गोटे जड़ता भीतर रही लोके बाध्यतामूलक भाव तुलसी चौरा और तुलसी पूजा और तार पत्र पादुका पाउछंती। किंतु यार तांत्रिक शक्ति असंभव, यह भीतर असंभव शक्ति रही जहाँकि असंभव को संभव कला शक्ति रही विज्ञान यार गवेषणा करी वायुमंडल प्राणवायुर उपकारिता एवं रोगनाशक प्रमाण कर गोटे लता अपराजिता अपराजिता फूल फल तार मूल आम समाज और जीवन लगी बहुत उपकारी। यह जो गुप्त तंत्र निहित रही तार उपकारिता तार प्रयोग विधि बाबत मुझे आज्ञा अपराजिता दि प्रकार गोटे है श्वेत अपराजिता आ गोटे है कला अपराजिता। संस्कृत कला को कृष्णकांत और धला को विष्णुकांत कहुई है। यार उपकारिता मानव कल्याण निम्ते यार बहुविध उपकारिता रही आसत जानवा कि तांत्रिक शक्ति प्रयोग कमी करपराजित को तार बाबद जानवा। प्रथम अपराजित भूत भय विनाश यार चेरक आनी जब देहर डेउरा कर भूत प्रेत आपन को ग्रास कर नजर मध्य आपन को लगी परिबा नहीं। आसन्न प्रसवा नारी जदि कष्ट पाउथिबो एहार लत्ता गर्भणीर कट्टी नाभि दे गुड़ाई देले सुख प्रसव होता है। प्रसव पर लताटी को खोली देबा दरकार।
ଅପରାଜିତ ଦ୍ୱାରା ବିଷହରଣ କୌଣସି ସର୍ପ କିମ୍ବା ବିଛା ଯଦି କାମୁଡ଼ି ଦେଇଛି ତୁରନ୍ତ ଅପରାଜିତା ମୂଳ ଓ ଚେରା ଆଣି ସେହି ସ୍ଥାନ ଓ ତାର ଉପର ତଳରେ ଲଗାଇ ଚାପି ଧରିଲେ ବିଷହରଣ ହୋଇଯାଏ। ଏହା ପ୍ରତି ମିନିଟରେ କିଛି ଲଗାଇ ତାକୁ ଫିଙ୍ଗି ଦେଇ ପୁଣି ଥରେ ଅଲଗା କିଛି ଲଗାଇ ପୁଣି ଚାପି ଧରିବାକୁ ହୋଇଥାଏ। ଭୂତ ପ୍ରେତ ଆବିଷ୍ଟରେ ଅପରାଜିତା କୃଷ୍ଣ ଅପରାଜିତାର ଚେର ଶନିବାର ସକାଳେ ଆଣି ନୀଳ କପଡ଼ାରେ ବାନ୍ଧି ହାତରେ ବାନ୍ଧିଦେବ। ଭୂତ ପ୍ରେତ ଲାଗିଥିବା ଆସାମୀ ସ୍ତ୍ରୀ ହଉ ବା ପୁରୁଷ ହଉ ଏହାଛଡ଼ା ଅପରାଜିତାର ମୂଳର କିଛି ଅଂଶ ନିଆଁରେ ଲଗାଇ ଝୁଣ ସହିତ ମିଶାଇ ଧୂପ ଦେବ ଏବଂ ଗଛ ପତ୍ର ମୂଳ ମିଶାଇ ଶିଳରେ ଛେଚି ତାହାର ରସକୁ କନ୍ନରେ ଛାଣି ରୋଗୀର ନାକରେ ପକାଇଲେ ଆବିଷ୍ଟ ହୋଇଥିବା ଭୂତ ଛାଡ଼ି ପଳାଇଯିବ। ଏଥର ଆସନ୍ତୁ ଜାଣିବା ଆଉ ଗୋଟିଏ ଉପାୟ, ଅପରାଜିତାରେ ଗର୍ଭଧାରଣ, ଅପରାଜିତା ଦ୍ୱାରା କେମିତି ଗର୍ଭଧାରଣ ହୋଇପାରିବ। ଜୀବନ ଯୌବନରେ ବହୁ କାରଣରୁ ଯୁବନାରୀଙ୍କର ଗର୍ଭ ସଞ୍ଚାର ହୋଇନଥାଏ। ସ୍ୱାମୀ ସ୍ତ୍ରୀ ମନସ୍ତାପରେ ହୁକୁମ, ଦେବପୂଜା ଓ ଡାକ୍ତରଙ୍କର ଶରଣାପନ୍ନ ହୋଇ କିଛି ମଧ୍ୟ ଫଳ ପାଆନ୍ତିନି। ଏପରି କ୍ଷେତ୍ରରେ ଅପରାଜିତାର ଅମୋଘ ଶକ୍ତି ଆଶ୍ଚର୍ଯ୍ୟ ରୂପେ କାମ କରିବ। ଏପରି କ୍ଷେତ୍ରରେ ନୀଳ ଅପରାଜିତା ଚେରକୁ କଳା ଛେଳିର ତଟକା ଦୁଧରେ ବାଟି ମାସିକ ରଜସ୍ରାବ ସମାପ୍ତ ଦିନ ଶୁଦ୍ଧସ୍ନାନ କରି ଛେଳି ଦୁଧ ଓ ଅପରାଜିତ ମୂଳ ରସ ମିଶାଇ ପାନ କରିବେ ଏବଂ ସାରା ଦିନ କୃଷ୍ଣ ଅଥବା କାଳୀଙ୍କର ବ୍ରତ ପାଳନ କରି ତାଙ୍କ ରୂପକୁ ଚିନ୍ତା କରି ପବିତ୍ର ଭାବରେ ରହିବେ। ରାତିରେ ସ୍ୱାମୀ ସହବାସ ବେଳେ ମଧ୍ୟ ସେହି ଦେବତାଙ୍କୁ ମନରେ ଚିନ୍ତା କରି ପୁତ୍ର କାମନା କରିବେ। ଦେଖିବେ ନିଶ୍ଚିତ ସନ୍ତାନ ଗର୍ଭରେ ରହିବ। ଏହାଦ୍ୱାରା ଯଦି ଦେଖନ୍ତି କି ଗର୍ଭ ନ ରହେ ତେବେ ଏହିପରି ପ୍ରତି ରଜସ୍ରାବ ପରେ ସର୍ବନିମ୍ନ ତିନି ମାସ ଲାଗ ଲାଗ କରିବେ। ଏହାଦ୍ୱାରା ସୁନିଶ୍ଚିତ ସୁଫଳ ଲାଭ କରିବେ। ଗର୍ଭରେ କିଛି ରୋଗ ଥିଲେ ମଧ୍ୟ ତାହା ବିନା ଖର୍ଚ୍ଚରେ ଆରୋଗ୍ୟ ହୋଇଯିବ। ଯୌନ ରସ ବା ଗର୍ଭାଶୟର ଯାବତୀୟ ଦୋଷକୁ ଏ ବିଶୁଦ୍ଧ କରିଦେବ ଏବଂ ସନ୍ତାନ ଧାରଣରେ ସକ୍ଷମ ନିଶ୍ଚିତ ଭାବରେ କରାଇଦେବ। ଚୋର ଖଣ୍ଟ ଭୟକୁ କେମିତି ଆମେ ନିବାରଣ କରିପାରିବା ଏହି ଅପରାଜିତା ଦ୍ୱାରା ତାରି ବାବଦରେ କହୁଛି। ଶେତ ଅପରାଜିତା ରସକୁ ଶେତ ଛାଗଳ ମୂତ୍ରରେ ମିଶାଇ ତାକୁ ଶୁଖାଇ ଦେବେ, ତାକୁ ଗୋଲି ଆକାରର କରିଦେବେ, ଗୋଲି ଆକାର କରି ଶୁଖାଇ ଦେବେ। ଯେତେଦିନ ପର୍ଯ୍ୟନ୍ତ ଏହି ଗୋଲି ଆପଣଙ୍କ ପାଖରେ ଥିବ ସେତେଦିନ ପର୍ଯ୍ୟନ୍ତ ନିର୍ଭୟରେ ଚଳିବେ। ଚୋର ଖଣ୍ଟ ଡାକୁ ଗୁଣ୍ଡାମାନେ ଆପଣଙ୍କୁ ଦେଖିଲେ ଭୟ କରିବେ, ଅନିଷ୍ଟ କରିବା ତ ଦୂର କଥା, ସେ ଆପଣଙ୍କର ମିତ୍ରତା ସ୍ୱୀକାର କରିବେ। ଏଥର ଆସନ୍ତୁ ଜାଣିବା ଆଉ ଏକ ତାନ୍ତ୍ରିକ ପ୍ରୟୋଗ, ଅପରାଜିତାରେ କେମିତି ବଶୀକରଣ କରାଯାଇପାରିବ ତାରି ବାବଦରେ ମୁଁ କହୁଛି। ପୁଷ୍ୟ ନକ୍ଷତ୍ର ପଡ଼ିଥିବା ରବିବାର ଦିନ ଅପରାଜିତାର ସମସ୍ତ ଫୁଲକୁ ତୋଳି ଆଣିବେ। ଆଉଥରେ କହିଛି, ପୁଷ୍ୟ ନକ୍ଷତ୍ର ପଡ଼ିଥିବା ରବିବାର ଦିନ ଅପରାଜିତାର ସମସ୍ତ ଫୁଲକୁ ତୋଳି ଆଣିବେ କିମ୍ବା ସୂର୍ଯ୍ୟପରାଗ ବା ଚନ୍ଦ୍ର ଗ୍ରହଣରେ ଅପରାଜିତା ମୂଳର ଚେରକୁ ଆଣି ପାଖରେ ରଖିବେ, ଅଥବା କୃଷ୍ଣ ଚତୁର୍ଦ୍ଦଶୀ କି ଅଷ୍ଟମୀ ଯଦି ଶନିବାର ପଡ଼ୁଥିବ ତାହା ଆଣି ଆପଣଙ୍କ ପାଖରେ ରଖିବେ। କୃଷ୍ଣ ଚତୁର୍ଦ୍ଦଶୀରେ ସଙ୍କୁଚିତ ଅପରାଜିତାକୁ ଶିବାଳୟକୁ ନେଇ ସେଠାରେ ତାକୁ ପେଷଣ କରିବେ ଏବଂ ଭଲ ଭାବରେ ବାଟି ତାକୁ ଗୁଳା କରିନେବେ ଏବଂ ସେହି ଗୁଳାକୁ ଛାୟାରେ ଶୁଖାଇ ରଖିବେ। ଶୁଦ୍ଧପୂତ ହୋଇ ଏହି କାର୍ଯ୍ୟ ଶ୍ୱେତବସ୍ତ୍ର ପରିଧାନ କରିକି ଆପଣ କରିବେ। ଏହିଗୁଡ଼ିକୁ ସହଜରେ ପବିତ୍ର ଭାବରେ ସମ୍ଭାଳି ରଖିବେ।
କୌଣସି ଲୋକ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ହାକିମ ହୁଅନ୍ତୁ କି ରାଜା ହୁଅନ୍ତୁ, ଶତ୍ରୁ ହୁଅନ୍ତୁ କି ମିତ୍ର ହୁଅନ୍ତୁ, ଯାହାକୁ ଆପଣ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ ନିଶ୍ଚିତ ଭାବରେ ବଶୀଭୂତ କରିକି ରଖିପାରିବେ। ଏବଂ ଯାହାକୁ ତୁମେ ଆପଣାର କରି ରଖିବାକୁ ଚାହୁଁଛ, ତା କପାଳରେ ଏଇ ଗୁଲିରୁ ଗୋଟିଏ ଘଷି ଲଗାଇଦେବେ। ସେ ଆଜୀବନ ତୁମର ଆଦେଶ ପାଳନ କରିବ। ତୁମେ ମନ ଇଚ୍ଛା ଉକ୍ତ ଲୋକକୁ ତୁମର ଇପ୍ସିତ ସାଧନ କାର୍ଯ୍ୟରେ ଲଗାଇ ପାରିବ। ଶତ୍ରୁ ଉପଦ୍ରବ ବା ଦଙ୍ଗ ହଙ୍ଗାମ କରି ଯଦି ଲୋକମାନେ ଆପଣଙ୍କୁ ଆକ୍ରମଣ କରୁଥିବେ, ଏହି ଗୁଲିରୁ ଗୋଟିଏ ତୁମ ଜିଭ ତଳେ ରଖି ଯଦି ବାହାରିଯାଅ, ଶତ୍ରୁମାନେ କୁକୁର ଭଳି ଲାଙ୍ଗୁଡ଼ ଦେଖି ଭୟରେ ସେ ସ୍ଥାନ ତ୍ୟାଗ କରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଅପରାଜିତାର କିଛି ଦ୍ରବ୍ୟଗୁଣ ବାବଦରେ ବା ତାର କିଛି ତାନ୍ତ୍ରିକ ଶକ୍ତି ବାବଦରେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜ୍ଞା, ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।